ଏବେ ଯେନ୍ଟା ସତ୍ୟ ଭାଇ କୁକୁଡ଼ା ଦୋକାନରେ ଗୋଟେ ଆଜ୍ଞା କୁକୁଡ଼ା ନେଇ ଆସିଛନ୍ ଆର୍ ଆଜ୍ଞାକେ ପଚରାମା ଯେନ୍ଟା ଆଜ୍ଞା କେନୁ ଆସିଛନ୍ ଆଉ ଇନେ କେନ୍ତା ହିସାବରେ କୁକୁଡ଼ା ମିଲ୍ସି ଶସ୍ତା ମିଲ୍ସି କାଣା ମିଲ୍ସି ଟିକେ ପଚରାମା। ହଁ କେନୁ ଆସିଛନ୍ ଆଜ୍ଞା? ମୁଁ ତୁଳସୀରୁ ଆସିଛି ଆଜ୍ଞା, ଏଇଠୁ ଆମର 10 କିଲୋମିଟର ଦୂର। ହଁ ସତ୍ୟ ଭାଇ ନା କୁକୁଡ଼ା ଟିକେ ଶସ୍ତା ରହିଛି, ହଁ ଆର୍ ତାଙ୍କର ସଫା ସୁତର ଅଲଗା ରହୁଛି, ସେଥିଲାଗି ବୋଲେ ଆମେ 10 କିଲୋମିଟର ଦୂର ବି ନେଇ ଆସୁଛୁ। 10 କିଲୋମିଟର ଦୂରିଆରୁ ଆପଣ ଦେଶୀ କୁକୁଡ଼ା? ଦେଶୀ କୁକୁଡ଼ା ଯେତେ ଦୂର ହେଲେ ବି ଆମକୁ ଟିକେ ସାଟିସ୍ଫାଏ ଲାଗ୍ସି ତାଙ୍କର ସଫା ସୁତର ଦେଇକରି, ସେଥିଲାଗି ବୋଲି ଆସିଛୁ। କୁକୁଡ଼ା ସବୁବେଳେ ଆମେ ରହିଛି ତାଙ୍କର ନା, ରେଟ୍ ଯେନ୍ ଦିନ ଯେନ୍ଟା ବୋଲେ ଟିକେ ଅଫ୍ ସିଜନ୍ ଦେଖିକି ରେଟ୍ କମିଯାଇଛି, ଏବେ ଟିକେ ରେଟ୍ ଅଧିକ ଅଛି, 430 ଟଙ୍କା ଏନ୍ତା ଅଛି। 430 ଯେନ୍ଟାକି ଦେଶୀଟା? ହଁ ଦେଶୀ କୁକୁଡ଼ା। ହଁ ଇନେ ବନରାଜ ମିଲ୍ବା, ତମର ଦେଶୀ ମିଲ୍ବା, ସୁନେଲି ମିଲ୍ବା, ବ୍ରଏଲର୍ ମିଲ୍ବା, ସିଜନ୍ ଅନୁସାରେ ତାର ଏଇଟା କରାଯାଇଛି। ଇନୁ ଏକା ସବୁଦିନ ନେସୁ ଆମେ, ସେ ଆମେ ଫୋନ୍ ଅର୍ଡ଼ର କଲେ ସେମାନେ କାଟିକି ରଖିଦେଇଥିବେ। ହେନ୍ତା ଆମେ ବି ଜାନୁ ଆଇପାରୁ, ତାମାନେ ରାମପୁରରେ ଯେନ୍ ସତ୍ୟ ଭାଇ କୁକୁଡ଼ା ଦୋକାନଟା ବହୁତ ଫେମସ୍ ବୋଲିକି ଫେମସ୍ ଅଛି ଏରିଆ ସବୁଯାକ, ଆପଣ ଦେଖନ୍ତି ଇନୁ କେତେ ଲୋକ ଆସିବେ। ଏବେ ଦେଶୀ କୁକୁଡ଼ା ପ୍ରାୟ ରଖୁଛନ୍ତି? ତାମାନେ ସବୁବେଳେ ଦେଶୀ କୁକୁଡ଼ା ପାଇବେ ଆପଣ, ଯେତେବେଳେ ଆସିଲେ ବି ଦେଶୀ ଯେତେ କୁଣ ବେଲେ ପାଇବେ, ରାତି 9-10 ବି ମିଳିଯିବ। ସେ ଆମେ କଲ୍ କରିଦେଲେ ସେ କୁକୁଡ଼ା ସବୁବେଳେ ଷ୍ଟକ୍ ଅଛେ, କଲ୍ କଲେ ସେ କାଟିକି ରଖିଦେଇଥିବେ, ଆମେ ଆସିକି ନେଇକିରି ଯିବୁ। ଆର ଏତିକି ଦୂର ଆସମାରେ ଫେରିଯିବ, ଆମକୁ ଖରାପ ଲାଗବ ନା। ଆଉ ଯେନ୍ ଆପଣ ଯେନ୍ କୁକୁଡ଼ା ନେସନ୍, ଯଦି ଆପଣଙ୍କର ପାଟି ଫାଟି ହେଲେ? ଇନୁ ଏଖା ନେସୁ ଆମେ, ଯେତେବେଳେ 10, 20, 30 ଯାହା ଦରକାର ପଡ଼ବା, ସତ୍ୟ ଭାଇ ନେଖା ଅର୍ଡ଼ର କରମୁ, ସେ କାଟିକିରି ଆମକେ ଦେବେ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ଟା ଗୋଟେ ଆଜ୍ଞା କୁକୁଡ଼ା ଘିନିକରି ଯାଉଛନ୍, ସେ କହିଲେ ଯେନ୍ଟା ରେଟ୍ ଭଲ ରେଟ୍ ଲାଗ୍ସି, ଆର୍ ତାଙ୍କଟା ଯେନ୍ଟା ପ୍ରାୟ ସଫା ସୁତୁରା ରହିସି, ତାମାନେ କୁକୁଡ଼ା କଟିଂ ଯେଉଁଟା ତାମାନେ ଦେଖୁନ, ଏଇଟା ଦେଶୀ କୁକୁଡ଼ା ତାମାନେ ଆମର ଲୋକାଲ୍ଟା ପୁରା, ଆପଣ ଯେନ୍ ସାଇଜ୍ ବେଲେ ସେ ସାଇଜ୍ ପାଇପାରିବେ, ଯେନ୍ଟାକି 1/2 କେଜିରୁ ପୁରା ଷ୍ଟାର୍ଟ ଅଛି, 1.5 କେଜି, 2 କେଜି, 3 କେଜି ତକ ଆପଣ କୁକୁଡ଼ା ପାଇପାରିବେ ଦେଶୀ କୁକୁଡ଼ା। ଯେନ୍ଟା ଦେଶୀ କୁକୁଡ଼ା ତାମାନେ ଲୋକାଲ୍ଟା ପୁରା ଏବେ କାଟବାକେ ରେଡ଼ି କରୁଛନ୍, ଦେଖୁନ୍। ଆପଣ ଯଦି ଆସିଲେ ବ୍ଲକ୍ ଛକ୍କେ ଆସିବେ, ରାମପୁର ବ୍ଲକ୍ ଛକ୍ ଯେନ୍ଟା, ସେନେ ସତ୍ୟ ଭାଇର କୁକୁଡ଼ା ଦୋକାନ ଅଛେ, ସେନୁ ଆପଣ କୁକୁଡ଼ା ନେଇପାରିବେ। କେତେ ଟାଇମ୍ ଲାଗ୍ସି ଆପଣ କାଟବାର ଲାଗି ଗୋଟେ କୁକୁଡ଼ା? 5 ମିନିଟ୍ ଭିତରେ ସେ କାଟିକି ଦେସନ୍, ତାମାନେ ପୁରା ଫ୍ରେଶ୍, ତାମାନେ ଦେଖୁନ୍। ପୁରା ଦେଶୀଟା ତାମାନେ ଦେଖ୍ବାକେ ମିଳୁଛି ଏଇନେ, ଯଦି ଆପଣମାନଙ୍କର ଯଦି ବିହାରରେ ଯଦି କୁକୁଡ଼ା ଯଦି ଦରକାର ପଡ଼ିଲା, କିମ୍ବା କେନ୍ ଭୋଜିରେ କୁକୁଡ଼ା ଦରକାର ପଡ଼ିଲେ, ଆମର ବ୍ଲକ୍ ଛକ୍ ପାଖେ ଆସିକରି ଆପଣ କୁକୁଡ଼ା ନେଇପାରିବେ, ଯେନ୍ଟାକି ଦେଶୀ କୁକୁଡ଼ା, ବ୍ରଏଲର୍ କୁକୁଡ଼ା ସବୁ କୁକୁଡ଼ା ଏଇ ଜାଗାରେ ମିଲ୍ସି, ଆର୍ ଚିପ୍ ରେଟ୍ରେ ଦେସନ୍ ଭାଇ ଯେନ୍ଟା ତାମାନେ। ଆଉ ରାମପୁର ଯେନ୍ ଏମ୍ ରାମପୁରର ସତ୍ୟ ଭାଇର କୁକୁଡ଼ା ଦୋକାନ ବହୁତ ଫେମସ୍, ଆର୍ ସେ ପ୍ରାୟ ପୁରି ସଫା କରିକରି କାଟସନ୍, ଆର୍ ଆପଣଙ୍କର ଆଘେ ଏକା କୁକୁଡ଼ା କାଟିବେ, ଦେଖୁନ୍ ନିଟ୍ ଆଣ୍ଡ କ୍ଲିନ୍ ପୁରା ତାମାନେ ପୁରା ସଫା କରୁଛନ୍। ପାଞ୍ଚରୁ 7 ମିନିଟ୍ ଭିତରେ ସେ କୁକୁଡ଼ା କାଟିକରି ଦେସନ୍, ତାମାନେ ଦେଖୁନ୍। ଏବେ ଅଲରେଡ଼ି 2 ପଟ କୁକୁଡ଼ା କାଟୁଛନ୍, ଏଇଟା ଏବେ ଯେନ୍ଟା ଗୋଟେ ଜାଗାରେ ସଫା କରିକରି ଆଉ ଗୋଟେ ଜାଗାରେ କଟିଂ କରବାର୍ ଲାଗି କୁକୁଡ଼ା ନେଲେନ, ତାଙ୍କର ଯେନ୍ଟା ଖାସ୍ ହେଲା ସଫା ସୁତୁରା ବହୁତ ବଢ଼ିଆ ରଖସନ୍, ସେଥିର୍ଲାଗି ତାଙ୍କର ଦୋକାନରେ ପ୍ରାୟ ବହୁତଟି ଖାଉଟି ଆସନ୍, ଯେନ୍ଟାକି ଦେଖୁନ୍ ଏଇଟା ଦେଶୀ କୁକୁଡ଼ା ସବୁ।
କେନ୍ କେନ୍ କୁକୁଡ଼ା ରଖିଛନ୍ ତୁମେ ଦେଶୀ କୁକୁଡ଼ା ଆଉ ଦେଶୀ ରହୁଛେ ସୋନାଲି ରହୁଛେ ବଣରାତ ବି ରଖୁଛୁ ଆମେ ଏବେ କଟିଂ କରିବାଟା ଦେଖୁନ୍ ଆପଣ ଯଦି ଯେନ୍ ସାଇଜ୍ ବେଲେ ସେ ସାଇଜ୍ ବି ଦା କାଟି ଦେସନ୍ ତାମାନେ ବଡ଼ ସାଇଜ୍ ଛୋଟ ସାଇଜ୍ ତାଙ୍କଟା ଫେମସ୍ ବେଲେ ସଫା ସୁତୁରା ଉପରେ ବହୁତ ରହିସି ଦେଖୁନ୍ ଏଇଟା ଯଦି ବଡ଼ ସାଇଜ୍ ବୋଲଛନ୍ ଜଣେ ଅର୍ଡ଼ର କରିଛନ୍ ସେଥିରେ ବଡ଼ ସାଇଜ୍ ଜାଗା କୁକୁଡ଼ା କାଟୁଛନ୍ ଯେନ୍ଟାକି ସେ ପାଞ୍ଚ ମିନିଟ୍ ବେଲେ ପାଞ୍ଚ ମିନିଟ୍ ଭିତରେ ଏକା କୁକୁଡ଼ା ଦୁଇ ପଟ କାଟିଦେଲେ ଆର୍ ଆପଣ ଯଦି ଯଦି ବିହା ଅର୍ଡ଼ର ପାଇଲେ ଗୋଟେ କ୍ୱିଣ୍ଟାଲ କେତେ ଟାଇମ୍ ଲାଗ୍ସି ତାମାନେ ଗୋଟେ କ୍ୱିଣ୍ଟାଲ କାଟିଲେ କୁକୁଡ଼ା ଗୋଟେ କ୍ୱିଣ୍ଟାଲ କାଟିଲେ ଆମେ ପିଲା ଦୁଇ ତିନିଟା ଏଇଟା କରବାର ପଡ଼ୁଛି ଗୋଟେ ଉଲବାର ଲାଗି କାଟବା ଲାଗି ଦୁଇ ଜଣ ଦରକାର ଦେଖୁନ୍ ଏଇଟା ଏବେ କୁକୁଡ଼ା କଟିଂ ସରିଗଲା ଯେନ୍ଟା ଯେନ୍ଟାକି ଦେଖବାକେ ମିଳିଲା ବଡ଼ ସାଇଜ୍ ତାମାନେ ଏଇଟା କରିଛନ୍ ଏବେ ବର୍ତ୍ତମାନ ଯେନ୍ ଆପଣଙ୍କୁ ଦେଖାଉଥିଲୁ ଭିଡ଼ିଓ ଏବେ ସତ୍ୟ ଭାଇ ଯେନ୍ଟାକି ଦୋକାନର ମାଲିକ ତାଙ୍କନେ କଥା ହେମା ଆଉ ସେ କେତେ ଟାଇମ୍ରୁ କେତେ ଟାଇମ୍ ଦୋକାନ ଖୁଲ୍ସନ୍ ପଚରାମା ଆର୍ ତାଙ୍କର ହିଷ୍ଟ୍ରି ଜାନ୍ମା ଯେ ସେ କେଭେନୁ ଦୋକାନ ଷ୍ଟାର୍ଟ କଲେ କେନ୍ତା ହିସାବରେ ଷ୍ଟାର୍ଟ କଲେ ତାଙ୍କଟା ତ ଆକ୍ଚୁଆଲି ରାମପୁରରେ ବହୁତ ଫେମସ୍ ହେ ଦେଶୀ କୁକୁଡ଼ା ବାବଦରେ ତାମାନେ ସେ ବ୍ରଏଲର ପ୍ରାୟ କମ୍ ରଖ୍ସନ୍ ଲେକିନ୍ ଦେଶୀଟା ବହୁତ ରଖ୍ସନ୍ ସେ କୁକୁଡ଼ା ପଚରାମା ହଁ ଆପଣ କେନରେ ରାମପୁର ଆଜ୍ଞା ରାମପୁର ଖାସେକା ଆପଣ ଯେନ୍ ଦେଶୀ କୁକୁଡ଼ା ବିଜନେସ୍ଟା ଷ୍ଟାର୍ଟ କଲେ ଆର୍ ଅଲଗା ଜିନିଷ ବି ତ ଥିଲା ବିଜନେସ୍ ଲାଇନ୍ଟା ଆପଣ କେନ୍ତା ଦେଶୀ କୁକୁଡ଼ା ଭାବିଲେ ତାମାନେ ଦେଖନ୍ ଆଜ୍ଞା ମୁଇଁ ଫାର୍ଷ୍ଟ ଦେଖିଲି ଯେ ରାମପୁର ମାର୍କେଟରେ ଟୋଟାଲି ଗୋଟେ ଦୋକାନ ଥିଲା ଷ୍ଟାର୍ଟିଂରେ ତ ସଫିସିଏଣ୍ଟ ମାଲ୍ ନେଇ ଯୋଗାଇ ପାରୁଥିଲା ରାମପୁର ମାର୍କେଟକେ ଦେଖବାକେ ଗଲେ ତ ମୁଇଁ ଦେଖିଲି ଗାଁ ଗହଲି ଆମ ସେଇଠି ଯେନ୍ ଅଛେ ଟିକେ ଶସ୍ତାରେ ମିଳିଗଲା କୁକୁଡ଼ା ମୋକେ ଲାଭ ବି ମୁଇଁ ଟିକେ ଭଲ ହିସାବରେ ପାଇଲି ତ ତାପରେ ମୁଇଁ ଧୀରେ କରି ଗୋଟେ ଜାଲି ଗୋଟେ ଛୋଟିଆଟା କଲି 2013 ବୁଝିଲେ କି ନାଇଁ ଆଉ ଛୋଟିଆ ମୋଟିଆ କରି ଆରମ୍ଭ କଲି ମୋର ପାଖରେ କୌଣସି ଗୋଟେ ବେପାରୀ ନେଇଥିଲା ଆଜ୍ଞା ମୁଇଁ ବଜାର ବଜାର ଗାଁ ଗାଁ ଯାଇକରି କଲେକ୍ସନ୍ କରିକରି ଆଣି ବିକୁଥିଲି ବୁଝିଲେ କି ନାଇଁ ତାପରେ ଧୀରେ ଧୀରେ କରି ଗୋଟେ ଗୋଟେ ବେପାରୀ ମୁଇଁ ଫିଲ୍ଡ ମୋରଟା ସେଟିଂ କରି ପକାଲି ଆଜ୍ଞା ମୋର ହାତରେ ଏବେ ବର୍ତ୍ତମାନ 26-27 ବେପାରୀ ଅଛନ୍ ମୋର ଦ୍ୱାରା ସେମାନେ ବି ଚଲୁଛନ୍ ତାଙ୍କର ଦ୍ୱାରା ମୁଇଁ ବି ଚଲୁଛେ ତାମାନେ ମାସିକେ ଇନକମ୍ କେତେ ଟଙ୍କା ହେଉଛି କୁକୁଡ଼ାରେ ଦେଖନ୍ ଆଜ୍ଞା ଏଇଟା ହେଉଛେ ସିଜନ୍ ହିସାବରେ ଆମକେ ଇନକମ୍ ହେଉଛେ ବୁଝିଲେ ଏବେ ଶ୍ରାବଣ 2 ଆମେ ଦୋକାନରେ ଖାଲି ଯୋଗିକରି ବସୁଛୁ ଦାନା ପାଣି ଦିଗ ସେ 2 ଯାକ ଟୋଟାଲି ହାର୍ଲି 5-7 ଭିତରେ ଲସ୍ ତ ଏନ୍ତା ନେଇ 2-4 ବି ଯାହା ମିଳୁଛେ 2-4 ତାପରେ ଯେନ୍ ଆମର ସିଜନ୍ ଆସୁଛେ ସିଜନ୍ରେ ଆମେ 20-22 ଲେଖା ମନ୍ଥଲି ଟାର୍ଗେଟ୍ ହିସାବରେ ଆମେ କମାଉଛୁ କେନ୍ କେନ୍ ଯଦି ସିଜନ୍ ଆସିଲା ବେଲେ ଆମର ନୂଆ ବର୍ଷ ଟାଇମ୍ରେ 30-40 ବି କମାଉଛୁ ମାସିକେ ତାମାନେ 30-40 ବି ହେଉଛି କେନ୍ ମାସେ 10 ବି କେନ୍ ମାସେ 15 ଏନ୍ତା ତାମାନେ ହେଉଛି ଆପଣ ଏକଲା କୁକୁଡ଼ା ଦୋକାନ ସମ୍ଭାଳିଛନ୍ କି ଆର କାହାକେ ରଖିଛନ୍ ମୁଇଁ ଗୋଟେ ଲୋକ ନା ଆଜ୍ଞା ଜଣେ ଲୋକ ଯେନ୍ଟାକି ଦେଖ୍ବାକେ ମିଳୁଛି ଦେଶୀ କୁକୁଡ଼ା ଏକା ଆପଣ ଯଦି ବ୍ରଏଲର ରଖିଲେ 2-4 ଦରକାର ବି ପଡ଼ତା ତାମାନେ ଯେ ବିହା ସିଜନ୍ରେ ତାମାନେ ବିହା କଣ୍ଟ୍ରାକ୍ଟ ବି ଆପଣ ଦେସନ୍ ତାମାନେ କୁକୁଡ଼ା ଦେଶୀ କୁକୁଡ଼ା ଆମର ବ୍ରଏଲର କୁକୁଡ଼ା ବ୍ରଏଲର କୁକୁଡ଼ା ବିହା ଦିଆ ହେଉଛି କୁଇଣ୍ଟାଲ କୁଇଣ୍ଟାଲ ଯେନ୍ ଅର୍ଡ଼ର ଦେଉଛନ୍ ସେଟା ବୋଲେ ଆପଣ ଦୋକାନରୁ ଏକା ଦେସନ୍ କି ଯେନ୍ ଗାଁରେ ଯଦି ଯାଇକରି କାଟସନ୍ କି ଦୋକାନ ଏକା ଦେସନ୍ ଦୋକାନରୁ ଏକା ଦେସି ନାହିଁ ଦୋକାନରୁ ଏକା ନେଇକରି ଯାଉସନ୍ ଆପଣ କେନ୍ କେ ନେଇଯନ୍ ତା କେନ୍ କେ ଦୋକାନରୁ ଏକା ଯେତେ ଅର୍ଡ଼ର ମିଳିବା ହଁ ଗୋଟେ 2-3 କୁଇଣ୍ଟାଲ ଯଦି ଅର୍ଡ଼ର ମିଳିଲା ବୋଲେ ପିଲା 2-3 ଆସନ୍ ମୋଟଟା ତୁମକୁ ଡକା ହେସି କଟିଂ ଫଟିଂ କରା ହେସି ଦିଆ ହେସି ଏକଲା ଲୋକ ତ 2-3 ଗୁଡ଼ା ନେଇ କାଟି ପାର ନା 2-3 କୁଇଣ୍ଟାଲ ଏଇଟା କଲେ ରେଡି କରୁନ୍ କରୁନ୍ ଆପଣ ଯେନ୍ ଏଇଟା ଦୋକାନଟା ଖୋଲୁଛନ୍ ଆଜ୍ଞା କେତେ ବଜେରୁ କେତେ ବଜେ ଖୋଲୁଛନ୍ ଆମରଟା ଆଜ୍ଞା ସକାଳ 6:30 ଦୋକାନ ଓପନିଂ ହେବା 6:30-7:30 ତାପରେ ଆମେ 3:30 ସନ୍ଧ୍ୟା ରାତି 10:00 ଖୋଲା ହେଉଛି ଦୋକାନ କିଏ ଯଦି ଘରେ ଥାଇକରି ବି ଅର୍ଡ଼ର କଲେ ଆପଣ ତାମାନେ ଯୋଗାଇ ଦେଇପାରୁଛନ୍ ହଁ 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 ଫୋନ୍ ଫାନ୍ରେ କିଏ କହୁଛନ୍ ଅର୍ଡ଼ର ଫର୍ଡ଼ର ଦେଲେ ଆମେ ଆସିକରି ସାଙ୍ଗେ ସାଙ୍ଗେ ଆସିକରି ଦୋକାନରେ
ଫୁଡିଙ୍ଗ କରି ଦିଆ ହେଉଛି ସପ୍ଲେ ଆମର ଚାଷୀ ଭାଇମାନେ ବି ଯେନ୍ କୁକୁଡ଼ା ଚାଷ କରୁଛନ୍ ସୁନେଲି କୁକୁଡ଼ା ଦେଶୀ କୁକୁଡ଼ା ସେମାନେ ଯଦି ଆଣିଲେ ଆପଣ ରଖିପାରିବେ ଆଭେଲେବୁଲ ଯଦି ଆଣିଲେ ରଖିପାରିବେ ମାଲ ହଁ ଆଜ୍ଞା ହଁ ଆପଣଙ୍କ ନମ୍ବରଟା କହିଦେଉନ୍ ଯେନ୍ ଭାଇମାନେ ଦେଖୁଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଯେନ୍ ଭାଇମାନେ ଦେଖୁଛନ୍ ତାଙ୍କ ପାଖରେ ଯଦି କୁକୁଡ଼ା ଅଛି ଆପଣଙ୍କୁ ଆଣିକରି ଦେଇପାରିବେ ଆଜ୍ଞା ନମ୍ବରଟା କହିଦେଉନ୍ କଣ୍ଟାକ୍ଟ କରିବେ ଆଜ୍ଞା ମୋ ନମ୍ବରଟା ହେଲା 7077542253 ଠିକ୍ ଅଛି ଆଉ ଯେନ୍ ଆପଣ ଏଇଟା ବିକୁଛନ୍ ଆଜିର ରେଟ୍ରେ କ'ଣ ଅଛି କୁକୁଡ଼ା ଆଜିର ରେଟ୍ ଆଜ୍ଞା ଦେଖ ଏବେ 400 ତ ଆଜିର ରେଟ୍ 400 ଅଛି ବର୍ତ୍ତମାନ ତ ଏବେ ଦଶହରା ଆସବା ଦଶହରା ଆସବା ବୋଲେ ଟିକେ ମାର୍କେଟ ଟିକେ ଉଞ୍ଚା ରେଟ୍ରେ ଆମେ କିଣିବାର ପଡ଼ବା ତ ଟିକେ 50-60 ଟଙ୍କା ଗୋଟେ ଅଧିକା ହେବା ବୋଲେ 450 ଭିତରେ ଏକା ରହିବା ରେଟ୍ ତାର ଉଞ୍ଚା ନାଇଁ ରହେ ଯେନ୍ଟାକି ବିଜନେସ୍ଟା ତ କେତେବେଳେ ରେଟ୍ କମିଯାଇସି କେତେବେଳେ ରେଟ୍ ବଢ଼ିଯାଇସି ଆପଣଙ୍କର ଯେନ୍ ବେପାର ଯେନ୍ଟା ତମେ ବର୍ଷକର ବେପାର ଭିତରେ କେନ୍ ମାସେ ଜହ ବିକ୍ରି ହେସି ଆଜ୍ଞା ଆମରଟା ଦେଖ ନୂଆବର୍ଷ ଟାଇମ୍ରେ ନୂଆବର୍ଷ ସିଜନ୍ରେ ଜବରଦସ୍ତ ବେପାର ହେସି ଦଶହରା ସିଜନ୍ରେ ଜବରଦସ୍ତ ବେପାର ହେସି ତାପରେ ଯେନ୍ ଶ୍ରାବଣ ମାସଟା ଯେନ୍ ପଡ଼ୁଛେ ଆଜ୍ଞା ସେ ଶ୍ରାବଣ ମାସଟା ମାସେ ତ ବେପାରରେ ବହୁତ ମାନ୍ଦା ରହିଛି ଆଜ୍ଞା ବହୁତ ଲସ୍ ବି ଖାଇସୁଁ ଏ ବର୍ଷ ତ 2 ମାସ ପଡ଼ିଲା ଶ୍ରାବଣ ତାମାନେ ବହୁତ ଲସ୍ ହେଇଛି ଆଜ୍ଞା ଏ ବର୍ଷ ବହୁତ ତାମାନେ 2 ମାସ ତାମାନେ ହଁ ହଁ ଯେନ୍ ଭାଇମାନଙ୍କୁ ଯଦି ଆପଣ ଯଦି ନୂଆ ହେଇ ଯଦି ରାମପୁରକେ ଆସୁଛନ୍ ବି ଆମର ବ୍ଲକ ଛକ ପାଖେ ସତ୍ୟର ଭାଇ ଯେନ୍ ଦେଶୀ କୁକୁଡ଼ା ଦୋକାନ ଅଛି ସେନୁ ଆପଣ ତାମାନେ କୁକୁଡ଼ା ଗୁଲାଟା ବି ନେଇପାରିବେ ଆଉ କଟିଙ୍ଗଟା ବି ନେଇପାରିବେ ଆହୁରି କେନ୍ କେନ୍ କୁକୁଡ଼ା ରଖୁଛନ୍ ଆପଣ ଆଜ୍ଞା ସୋନାଲି ବି ରଖା ହେଉଛି ତାପରେ ଆମର ଦେଶୀ ତ ରଖା ହେଉଛି ଅଷ୍ଟ୍ରେଲିଆ ବି ମଝି ମଝିରେ କିଏ କିଏ ଅର୍ଡ଼ର ଫର୍ଡ଼ର ରଖା ହେଉଛି ସୋନାଲି ଯଦି କିଏ ଅର୍ଡ଼ର ଦେଉଛେ ବୋଲେ ତାର ଲାଗି ବି ଅନା ହେଉଛି 5-10 କେଜି 20 କେଜି ଏବେ ଯେନ୍ ଆମର ଓଡ଼ିଶାରେ କଡ଼କନାଥ କୁକୁଡ଼ା ଗୋଟେ ଯେନ୍ଟା ଆସିଛି ସେଥିରେ ଚାହିଦା କେନ୍ତା ଅଛି ଆର୍ ବିକ୍ରି କେନ୍ତା ଅଛି ଚାହିଦା ଆଜ୍ଞା ଆଗ ଭଲ ଥିଲା ଆଜ୍ଞା ସୋନାଲି କଡ଼କନାଥର ଆଗ ବଢ଼ିଆ ଥିଲା ଏବେ ଆମ ରାମପୁର ମାର୍କେଟରେ ଆମର କଡ଼କନାଥ ଟିକେ ନେଇ ଚାଲେ ଆଜ୍ଞା କଡ଼କନାଥ ସେଲିଂ ନେଇ ହୁଏ ଯେନ୍ଟା ରେଟ୍ ତାମାନେ ଦେଶୀ କୁକୁଡ଼ାରୁ ବହୁତ ଆମର ଇଆଡ଼େ ରେଟ୍ ବି ବହୁତ ରହୁଛେ ସେଥିର୍ଲାଗି ବି ଲୋକ ଟିକେ ମାର୍କେଟ ଚାଲିଲା ବୋଲି ଟିକେ ଅସୁବିଧା ହେଉଛେ ରେଟ୍ ଯଦି କମିଯିବା ଆମ ଦେଶୀ ପାଖର ଯଦି ରେଟ୍ ପଳେଇ ହେବା ବେଲେ ବି ତାମାନେ ସେଲିଂ ସେଲିଂ ହେବା ଆପଣ କୁକୁଡ଼ା ସହିତ ଅଣ୍ଡା କାଣା ରଖସନ୍ ନାଇଁ ଅଣ୍ଡା ନାଇଁ ଯେନ୍ ଅର୍ଡ଼ର ଫର୍ଡ଼ର ଦେବା ବେଲେ ଦେଶୀ ଅଣ୍ଡା ଫଣ୍ଡା ତାକୁ ଦିଆ ହେଉଛେ ଯୋଗାଇ ଦିଆ ହେଉଛେ 10-20 ପିସ୍ ତା ତ ଦେଶୀ ଅଣ୍ଡା ଟିକେ ଏତେ ଆଭେଲେବୁଲ୍ ନେଇ ବାହାରେ ଠିକ୍ ଅଛି ଆଜ୍ଞା ଧନ୍ୟବାଦ ନମସ୍କାର ନମସ୍କାର